ଏଠାରେ ଜ୍ଞାନ ଆବଶ୍ୟକ। ଯାହାର ବୁଦ୍ଧି ଅଛି, ସେ ପଶୁର ସଂଖ୍ୟା ଗଣନା କରୁ, କାରଣ ତାହା ଜଣେ ମନୁଷ୍ୟର ସଂଖ୍ୟା, ଆଉ ତାହାର ସଂଖ୍ୟା ହେଉଛି 666। Recently, groundbreaking technology from Elon Musk. His controversial biotech company Neuralink has received the Neuralink has received the go-ahead from an independent review board to begin human trials for its brain implants. Meanwhile, Elon Musk's controversial Neuralink is ready to test its brain chip implants on humans. Now, the tech billionaire Musk announced Neuralink has received approval from an independent review board to begin recruitment. ମୋର ପ୍ରିୟ ମଣ୍ଡଳୀ, ଯେତେବେଳେ ଆପଣ ପ୍ରକାଶିତ ବାକ୍ୟ 13ର 18କୁ ଧ୍ୟାନ କରିବେ, ଆମେ ସମସ୍ତେ ଜାଣିଛେ ସେହି ପଶୁର ସଂଖ୍ୟା ହେଉଛି 666 ନମ୍ବର। କିନ୍ତୁ ଆପଣ କ'ଣ ଜାଣନ୍ତି ଆଜି ଆପଣଙ୍କର ସରାଉଣ୍ଡିଂରେ କ'ଣ ଘଟୁଛି? ବର୍ତ୍ତମାନ ଯୁଗରେ ପୃଥିବୀରେ କ'ଣ ଘଟୁଛି, ଆପଣ କ'ଣ ଜାଣନ୍ତି? ଗୋଟିଏ ମନୁଷ୍ୟ ଅଛନ୍ତି, ଯାହାଙ୍କ ବିଷୟରେ ଯଦି ମୁଁ ଆପଣଙ୍କୁ କହିବି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ ମୋର ପ୍ରିୟ ମଣ୍ଡଳୀ। Because ସେହି ପଶୁର ସଂଖ୍ୟା ଅର୍ଥାତ୍ 666 ନମ୍ବରକୁ ଗୋଟିଏ ବ୍ୟକ୍ତି ବର୍ତ୍ତମାନ ସାରା ପୃଥିବୀରେ ଅଫିସିଆଲି ଆନାଉନ୍ସମେଣ୍ଟ କରିବାକୁ ଯାଉଛନ୍ତି। ଆଜି ଯଦି ଆପଣ ଆମର ସରାଉଣ୍ଡିଂରେ ଯଦି ଧ୍ୟାନ କରିବେ, ଆଜି ଘଟୁଥିବା ଅନେକ ଘଟଣା, ଚିହ୍ନ, ଲକ୍ଷଣ ଯଦି ଆପଣ ଧ୍ୟାନ କରିବେ, ଆପଣ ଜାଣିପାରିବେ ଯେ ଆମେ ଶେଷ ସମୟରେ ଉପସ୍ଥିତ ହେଇଛୁ। ମୋର ପ୍ରିୟ ମଣ୍ଡଳୀ, we are the last generation. We are the generation to wait for the second coming of Jesus Christ. ତେବେ ଆଜିର ଦିନରେ ଏହି ଯେଉଁ ପଶୁର ସଂଖ୍ୟା 666 ନମ୍ବରଟା କିପରି ଭାବରେ ଲାଗୁ ହେବାକୁ ଯାଉଛି, ତାହା ଭୟଙ୍କର ବିଷୟ ଅଟେ। ଏହି ପଶୁର ସଂଖ୍ୟା ଯଦି ଆମେ ଭଲ ରୂପେ ଧ୍ୟାନ କରିବା ବାଇବେଲରେ, ଏହି ସଂଖ୍ୟାରେ ମନୁଷ୍ୟମାନେ ଗୋଟେ ପ୍ରକାର ବାନ୍ଧି ହେବାକୁ ଯାଉଛନ୍ତି। They will not have free choice. They will not have freedom to do anything. ସେମାନେ ନିଜ ଇଚ୍ଛାରେ କିଛି କରିପାରିବେ ନାହିଁ। ସେମାନେ ନିଜ ଇଚ୍ଛାରେ କୁଆଡ଼େ ଯାଇପାରିବେ ନାହିଁ, କିଛି କିଣିପାରିବେ ନାହିଁ, କୌଣସି କାମ ସେମାନେ କରିପାରିବେ ନାହିଁ। ତେବେ ଆସନ୍ତୁ, ସେହି ଟେକ୍ନୋଲୋଜିଟା କ'ଣ, ଆମେ ସେ ବିଷୟରେ ଧ୍ୟାନ କରିବା। ଏହି ଟେକ୍ନୋଲୋଜିର ନାମ ହେଉଛି ନ୍ୟୁରୋଲିଙ୍କ, ଯାହା ଏଲନ୍ ମାସ୍କ, ତାଙ୍କର ଟିମ୍ ଇଞ୍ଜିନିୟର୍ସ ମାନେ, ପୁଣି ନ୍ୟୁରୋ ସାଇଣ୍ଟିଷ୍ଟ ମାନେ ଏଥିରେ ଇନଭଲ୍ଭ ହେଇକି ସେମାନେ ଗୋଟିଏ ଟେକ୍ନୋଲୋଜିକୁ ଉତ୍ପନ୍ନ କଲେ, ଯେଉଁ ଟେକ୍ନୋଲୋଜିର ନାମ ହେଉଛି ନ୍ୟୁରୋଲିଙ୍କ। ଏବେ ଏହି ନ୍ୟୁରୋଲିଙ୍କର ଫୋକସ୍ କ'ଣ? ଏହାର ଫୋକସ୍ ହେଉଛି ବ୍ରେନ୍ କମ୍ପ୍ୟୁଟର ତିଆରି କରିବାର। ବ୍ରେନ୍ କମ୍ପ୍ୟୁଟର କ'ଣ? ମନୁଷ୍ୟମାନଙ୍କ ସହିତ କମ୍ପ୍ୟୁଟରକୁ ଫିଟ୍ କରାହବ। Praise the Lord. ଯାହା ବାକ୍ୟରେ ଲେଖା ହେଇଛି, ତାହା ବର୍ତ୍ତମାନ ସଫଳ ହେବା ପାଇଁ ଯାଉଛି, କାରଣ ଏହି ଟେକ୍ନୋଲୋଜିର ଗୋଲ୍ ହେଉଛି ମନୁଷ୍ୟମାନଙ୍କୁ ଏଆଇ ସହିତ ମର୍ଜ କରିବାର, ଅର୍ଥାତ୍ କନେକ୍ଟ କରିବାର ପଦ୍ଧତି। ଏହାର ଅର୍ଥ ହେଉଛି ମନୁଷ୍ୟମାନେ ରୋବୋଟିକ୍ ଲାଇଫକୁ ସର୍ଭାଇଭ୍ କରିବା ପାଇଁ ଯାଉଛନ୍ତି। ମୋର ପ୍ରିୟ ମଣ୍ଡଳୀ, ଏହି ପଦ୍ଧତି 2016ରେ ଆନାଉନ୍ସମେଣ୍ଟ ହେଲା ପରେ ଧୀରେ ଧୀରେ ସେ ଅନେକ କ୍ଷେତ୍ରରେ ସେ କାମ କଲେ, ଅନେକ ବିଷୟରେ ସେ ଧ୍ୟାନ କଲେ। ପୁଣି ଏବେ ସେ 2024 ପୁଣି 25 ଆଡ଼କୁ ଯାଇ ଅଫିସିଆଲି ସାରା ପୃଥିବୀରେ ଆନାଉନ୍ସମେଣ୍ଟ କରିବାକୁ ଚାହାନ୍ତି। ଏହି ନ୍ୟୁରୋଲିଙ୍କ ଦେଖିବାକୁ ବହୁତ ଛୋଟ, ଗୋଟିଏ ଚିପ୍ ପରି। ଏହା ଦେଖିବେ ଆପଣ ମୁଦ୍ରା କିମ୍ବା ଗୋଟେ କଏନ୍ ପରି ଆପଣମାନେ ଦେଖିପାରିବେ। ଦେହର କୌଣସି ଅଙ୍ଗରେ ଆପଣ ଏହାକୁ ଲଗେଇ ପାରିବେ। ଏହାକୁ ମୁଣ୍ଡରେ ଲଗେଇକି ଆମର ବ୍ରେନ୍ ସହିତ କନେକ୍ଟ କରାହେଇପାରିବ, କାରଣ ଏହାର ଫୋକସ୍ ହେଉଛି ବ୍ରେନ୍ କମ୍ପ୍ୟୁଟର। ପୁଣି ଏଆଇ ସହିତ ମନୁଷ୍ୟକୁ ମିଶାଇବାଟା, କନେକ୍ଟ ମର୍ଜ କରିବାର ପଦ୍ଧତି ହେଉଛି ନ୍ୟୁରୋଲିଙ୍କର କାମ। ଯଦି ଆପଣମାନେ ଏହାକୁ ଆହୁରି ଅଧିକ ବୁଝିବା ପାଇଁ ଚାହାନ୍ତି, ତେବେ ଆପଣମାନେ ଏହାକୁ ଗୁଗୁଲରେ କିମ୍ବା ଚାଟ୍ ଜିପିଟିରେ ଯାଇ ଦେଖିପାରିବେ। ଏହି ନ୍ୟୁରୋଲିଙ୍କ ସେହି ପଶୁର ସଂଖ୍ୟା ଅର୍ଥାତ୍ 666 ନମ୍ବରକୁ କିପରି ଦର୍ଶାଉଛି, ଆପଣମାନେ ଯଦି ଏ ବିଷୟରେ ଧ୍ୟାନ କରିବେ, ପୁଣି ମୁଁ ଆଜି ଆପଣମାନଙ୍କୁ ପ୍ରମାଣ କରିବି। କାରଣ ବର୍ତ୍ତମାନ ପୃଥିବୀ ଆଶଙ୍କାରେ ପରିପୂର୍ଣ୍ଣ ଅଟେ। ଆପଣ ସରାଉଣ୍ଡିଂରେ ଯୁଦ୍ଧର ଶବ୍ଦକୁ ଶୁଣିବାକୁ ପାଇବେ। ପୁଣି ଶେଷ ଦିନର ଅନେକ ଚିହ୍ନ, ଲକ୍ଷଣ, ଅନେକ ଘଟଣାକୁ ଆପଣମାନେ ସ୍ୱଚକ୍ଷୁରେ ଦେଖୁଅଛନ୍ତି ମୋର ପ୍ରିୟ ମଣ୍ଡଳୀ। ତେବେ ଦୟାକରି ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁଣି ବୁଝିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ମୁଁ ଧ୍ୟାନ କଲି ଏହି ବିଷୟରେ, ପୁଣି ମୁଁ ସର୍ଚ୍ଚ କଲି what is the Greek number of this word or what is the Greek number of Neuralink। କାରଣ ଗ୍ରୀକ୍ ଭାଷାରେ ଆଲଫାବେଟ୍ ମାନଙ୍କର ନମ୍ବର ଅଛି। ଯେତେବେଳେ ଆମେ ଏହାକୁ ଦେଖିବା, ଏନ୍ ର ନମ୍ବର ହେଉଛି 50, ଇ ର ନମ୍ବର ହେଉଛି 5, you ର ନମ୍ବର ହେଉଛି 400, ଆର୍ ର ନମ୍ବର ହେଉଛି 100, ଏ ର ନମ୍ବର ହେଉଛି 1, ଏଲ୍ ର ନମ୍ବର ହେଉଛି 30, I ର ନମ୍ବର ହେଉଛି 10, ପୁଣି ଏନ୍ ର ନମ୍ବର ହେଉଛି 50, ପୁଣି କେ ର ନମ୍ବର ହେଉଛି 20। ଏପରି ଭାବରେ ଟୋଟାଲ ସର୍ବମୋଟ ସବୁ ନମ୍ବରକୁ ଯଦି ଆମେ ମିଶାଇକି ଦେଖିବା, ଏଥିର ସମ୍ମିଶ୍ରଣ 666 ଆସୁଛି ମୋର ପ୍ରିୟ ମଣ୍ଡଳୀ। ଏହା କେତେ ବଡ଼ ଆଶ୍ଚର୍ଯ୍ୟର ବିଷୟ ଅଟେ। ମନୁଷ୍ୟମାନେ ବର୍ତ୍ତମାନ ରୋବୋଟିକ୍ ଲାଇଫକୁ ସର୍ଭାଇଭ୍ କରିବାକୁ ଯାଉଛନ୍ତି, କାରଣ ଏହି ବ୍ୟକ୍ତି ବିଶେଷ ନିଜର ଇଞ୍ଜିନିୟର୍ସ ମାନଙ୍କ ସହିତ ନିଜର ଟିମ୍, ପୁଣି ନ୍ୟୁରୋ ସାଇଣ୍ଟିଷ୍ଟ ମାନଙ୍କ ଦ୍ୱାରା ଯେଉଁ ଟେକ୍ନୋଲୋଜିକୁ ସେ 2016ରେ ଅଲରେଡ଼ି ଆନାଉନ୍ସ କରିସାରିଥିଲେ, ତାହାକୁ ସେ 2024 ପୁଣି 25ରେ ଆହୁରି ଭୟଙ୍କର ଭାବେ ଡେଭଲପ୍ କରିକି ସେ ବର୍ତ୍ତମାନ ଆନାଉନ୍ସ କରିବାକୁ ଯାଉଛନ୍ତି। ଏବେ ଆହୁରି ଟିଭି, ମୋବାଇଲ ଆହୁରି ଲୋକମାନେ ୟୁଜ୍ କରିବେ ନାହିଁ। ସେମାନେ ନିଜର ମାଇଣ୍ଡରେ ଭାବିଦେଲେ ସେମାନେ ଦେଖେଇ ଦେଇପାରିବେ କେଉଁ ଚ୍ୟାନେଲ୍ ଦେଖିବାକୁ ଚାହାନ୍ତି, କେଉଁ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, କେଉଁ ପ୍ରୋଗ୍ରାମ ଦେଖିବା ପାଇଁ ଚାହାନ୍ତି। ସେମାନେ ଯାହା ଭାବିଦେବେ ତାହା ଏହି ନ୍ୟୁରୋ ଲିଙ୍କଟା ତାଙ୍କର ଦେହରେ ସେପରି କାମ କରିବ। ଆମେ ଜାଣିଛୁ ସମସ୍ତେ ପଶୁର ସଂଖ୍ୟା ପୃଥିବୀରେ କିପରି କାମ କରିବ। ଏହି ଚିପ୍ ଦ୍ୱାରା ସେମାନେ ସମସ୍ତ କାର୍ଯ୍ୟ କରିପାରିବେ ଏବଂ ଏହି ଚିପ୍ ଯାହା ମଧ୍ୟରେ ରହିବ ନାହିଁ, ସେ ମାର୍କେଟରେ କୌଣସି ବିଷୟ କରିପାରିବ ନାହିଁ। ଆଉ ଯେଉଁମାନେ ଏହି ଚିପ୍କୁ ନିଜର ଦେହରେ ଲଗାଇବେ, ସେମାନେ ନିଜ ଇଚ୍ଛାରେ କିଛି କରିପାରିବେ ନାହିଁ। 666 ନମ୍ବର ବର୍ତ୍ତମାନ ପୃଥିବୀରେ ଅଫିସିଆଲି ଆନାଉନ୍ସମେଣ୍ଟ ହେବା ପାଇଁ ଯାଉଛି। ଏହା କେତେ ଦୂର 2025ରେ କାମ କରିବ ମୁଁ ଜାଣିନାହିଁ, କିନ୍ତୁ ଏହା ବର୍ତ୍ତମାନ ଦୃଶ୍ୟମାନ ଅଟେ ଆମ ପାଇଁ। ତେବେ ଆମେ ଆହୁରି କେତେ ଅଧିକ ଜାଗ୍ରତ ହୋଇ ପ୍ରଭୁଙ୍କର ଉପସ୍ଥିତିରେ ବଞ୍ଚିବା କଥା, ଆହୁରି କେତେ ଅଧିକ ପ୍ରଭୁଙ୍କର ବାକ୍ୟକୁ ଭୟ କରି ଆମର ଜୀବନକୁ ଅତିବାହିତ କରିବା ଦରକାର, ସେ ବିଷୟରେ ଆମେ ଧ୍ୟାନ କରିବା ଉଚିତ ମୋର ପ୍ରିୟ ମଣ୍ଡଳୀ। କାରଣ ଆଜିର ଖ୍ରୀଷ୍ଟିଆନ ଜେନେରେସନ୍, ଆଜିର ଖ୍ରୀଷ୍ଟିଆନ ଲୋକମାନେ ଏତିକି ବିଷୟ ଦେଖି ଦେଖି ମଧ୍ୟ ଅଦେଖା କରନ୍ତି, ଜାଣି ଜାଣି ମଧ୍ୟ ଅଜଣା ହୁଅନ୍ତି। ଆପଣ ଯଦି ଏସବୁ ବିଷୟକୁ ସିରିୟସ୍ ନେବେ ନାହିଁ, କେ ଜାଣେ ଆପଣ ନିଜର ପରିତ୍ରାଣକୁ ମଧ୍ୟ ହରାଇ ବସିବେ। ଆପଣ ଏବଂ ମୁଁ ଆମେ ସମସ୍ତେ ଭଲରେ ଜାଣିଛୁ ଯେ ଗୋଟିଏ ଦିନ 666 ନମ୍ବର, ଅର୍ଥାତ୍ ସେହି ପଶୁର ସଂଖ୍ୟା ଏହି ପୃଥିବୀରେ ଅଫିସିଆଲି ଆନାଉନ୍ସମେଣ୍ଟ ହେବା ପାଇଁ ଯାଉଛି। କିନ୍ତୁ ଆପଣମାନେ କ'ଣ ଜାଣନ୍ତି, ବର୍ତ୍ତମାନ ସୁଦ୍ଧା ପୃଥିବୀରେ ଏହି 666 ନମ୍ବର ଆସି ସାରିଲାଣି। ପ୍ରଭୁଙ୍କର ବାକ୍ୟ ଏମିତି ହିଁ ଲେଖା ହେଇନାହିଁ, ଏଥିର ଗୋଟିଏ ଗୋଟିଏ ବିନ୍ଦୁ ସୁଦ୍ଧା ଆଜି ମଧ୍ୟ ସଫଳ ହେଉଅଛି। ଆମର ସରାଉଣ୍ଡିଂରେ ଘଟୁଥିବା ଚିହ୍ନକୁ, ବ୍ୟକ୍ତିମାନଙ୍କୁ, ଘଟଣାକୁ, ଏଇସବୁ ବିଷୟକୁ ଯଦି ଆପଣ ଧ୍ୟାନ କରିପାରିବେ, ଆପଣ ଜାଣିପାରିବେ ଯେ ବାକ୍ୟ କେତେ ମାତ୍ରାରେ ସତ୍ୟ ଏବଂ କେଉଁ ମାତ୍ରାରେ ତାହା ପ୍ରମାଣିତ ହେଇ ଚାଲିଛି ମୋର ପ୍ରିୟ ମଣ୍ଡଳୀ। ଯଦି ଆପଣ ଭଲରେ ଧ୍ୟାନ କରିବେ ନାହିଁ, ଆଜି ଯଦି ଆପଣ ଏହାକୁ ଭଲରେ ବୁଝିବାକୁ ଚେଷ୍ଟା କରିବେ ନାହିଁ, ଆପଣମାନେ ହୁଏତ ଆପଣମାନଙ୍କର ପରିତ୍ରାଣ ମଧ୍ୟ ହରାଇ ଦେବେ ମୋର ପ୍ରିୟ ମଣ୍ଡଳୀ।